ହାଏ ସାଙ୍ଗମାନେ, ଚାଲନ୍ତୁ ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା କି ଗଛ? ତ ଏଇଟାକୁ କେହି କେହି ଜୁଆଣି ଗଛ କୁହନ୍ତି, କେହି କେହି ୟାକୁ କର୍ପୂର ଗଛ କୁହନ୍ତି। ୟାର ସ୍ମେଲଟା ବହୁତ ହାର୍ଡ଼, ଜୁଆଣି ଭଳିଆ ବହୁତ ସ୍ମେଲ୍ ଆସେ ୟାର। ତ ଏଇ ପତ୍ରଟା ନା ଦେହ ପାଇଁ ବହୁତ ଭଲ। ପ୍ରାୟତଃ ଲୋକଙ୍କୁ କଫ ହେଲେ ଏଟା ତାୱାରେ ହାଲକା ସେକିକିନା ତା ରସକୁ ମାଲିସ କରନ୍ତି। କେହି କେହି ୟାକୁ ଖାଆନ୍ତି ବି ରସକୁ କଫ ଖସିବା ପାଇଁ। ଆଉ ମୁଁ ନା ୟାର ଆଜି ଚଟଣି ବନେଇବି ଦେଖନ୍ତୁ। ସେଥିପାଇଁ ମୁଁ ମୋର ଛୋଟ ଗୋଟେ ବାଲକୋନିରେ ଛୋଟ ଛୋଟ କୁଣ୍ଡରେ ଏଇସବୁ ଗଛ କିଛି ଲଗେଇଛି। ତା ଦେହରେ ଏଇ ଗଛଟା ବି ମୁଁ ଲଗେଇଥିଲି ଆଉ ତା ଦେହରୁ ମୁଁ ସେ ପତ୍ର ଛିଡ଼ି ନେଇଆସିଲି ଯେତେବେଳେ ଜାଣିଲି ଯେ ଏଥିରେ ଚଟଣି ବନୁଛି। ତ ପତ୍ରକୁ ଭଲ ଭାବେ ଧୋଇକି ସଫା କରିଦେଲି। ଆଉ କିଛି ଚଣା ଡାଲି ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, ରସୁଣ, ଶୁଖିଲା ଲଙ୍କା, ଗୋଲମରିଚ, ଜିରା ମୁଁ ନେଇଯାଇଛି। ଆଉ ଏବେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ସୋରିଷ ତେଲ ପକାଇଛି, ସେଥିରେ ସୋରିଷ ଫୁଟେଇଛି, ଭୃସଙ୍ଗ ପତ୍ର ଆଉ ଯାହା ସବୁ ମୁଁ ଛଡ଼େଇକି ରଖିଥିଲି, ଶୁଖିଲା ଲଙ୍କା, ରସୁଣ, ଡାଲି, ୟାକୁ ସବୁ ପକାଇଦେଲି। ଗୋଟିଏ ଟମାଟୋ, ଗୋଟିଏ ପିଆଜ ପକାଇକି ଟିକେ ଲୁଣ ଦେଇକି ଭଲ ଭାବେ ତାକୁ ଭାଜିଦେବା। ଭଲ ଭାବେ ମାନେ 60% ଭାଜିବା, ତାକୁ ପୁରା ଜାରିବା ନା, ଏଇଭଳି ଭାଜି ଦେଇଦେବା। ତ ଭାଜି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାରରେ ନେଇଯାଉଛି, ଆକୁ ବାଟି ନେଇ ଆସିବେ। ତାକୁ ଆପଣ ଚାହିଁଲେ ଏଥିରେ ଟିକେ କଇଁଆ ରସ ଦେଇପାରିବେ। ମୋତେ କଇଁଆ ରସର ଆବଶ୍ୟକ ନାହିଁ, କାହିଁକିନା ଟମାଟୋ ଗୁଡ଼ା ବହୁତ ଖଟା ଖଟା ଆସୁଛି ଏବେ। ଆଉ ଏବେ ଦେଖନ୍ତୁ, ମୋର ଚଟଣି ପ୍ରସ୍ତୁତ ହେଇଗଲା। ଏଇଟା ଦେହ ପାଇଁ ବହୁତ ଭଲ ଏ ପତ୍ରଟା। ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିଶ୍ଚିତ ଚଟଣି ବନେଇ ଖାଆନ୍ତୁ। ମୁଁ ତ ୟାର ଚଟଣି ହୁଏ ବୋଲି ଜାଣିନଥିଲି। ଯେବେ ଜାଣିଲି, ସେବେ ମୁଁ